हेलो हाय सांग मैंने आपण मैंने भल अच्छा देखो आम बर्तमान आसलु सांग मैंने चंद्रभागा चंद्रभागा बुलाया बहुत सुंदर आ बहुत ब्यूटीफुल प्लेसटा अच्छी देखो सांग मैंने मो पछकानी अच्छी समुद्र आ समुद्र लहरी केते मजा लगुच सांग मैंने आपण मैंने देखु आठाकर परिवेश भी बहुत भल सांग मैंने आपण मैंने देखु ଆପଣ ଏଇଠକୁ ଯଦି କେବେ ଆସିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। ଯଦି ଆସିନଥିଲେ ତାହେଲେ ଆପଣ ଥରେ ନିଶ୍ଚୟ ଆସନ୍ତୁ ସମୁଦ୍ରକୁ ଉପଭୋଗ କରିବା ପାଇଁ, ତାପରେ ଆପଣ ଜାଣିପାରିବେ ସାଙ୍ଗମାନେ। ହଁ ସାଙ୍ଗମାନେ ଦେଖନ୍ତୁ ପ୍ରଥମରୁ ଯେ ଶେଷ ପର୍ଯ୍ୟନ୍ତ, ତାପରେ ଆପଣ ବୁଝିପାରିବେ ଆଉ ଜାଣି ବି ପାରିବେ। ଦେଖନ୍ତୁ ସାଙ୍ଗମାନେ ଆପଣ କେବେ ଥରେ ବୁଲି ଆସିବେ ଯଦି କହିଲେ ବହୁତ ଭଲ ଲାଗିବ ଆପଣଙ୍କୁ, ଆଉ ମାଇଣ୍ଡ ବି ଫ୍ରେଶ୍ ରହିବ ସାଙ୍ଗମାନେ। ଦେଖନ୍ତୁ ସମୁଦ୍ର ପାଖାପାଖି ପହଞ୍ଚିଗଲିଣି। ଦେଖନ୍ତୁ ସାଙ୍ଗମାନେ ଏଠିର ବ୍ୟୁଟିଫୁଲ୍ ବହୁତ ସୁନ୍ଦର ସାଙ୍ଗମାନେ। ଏଠି ଦେଖନ୍ତୁ ଏଠିର ସମୁଦ୍ରର ଲହରୀ ଥଣ୍ଡା ଆପଣମାନେ ନିଜେ ଅନୁଭବ କରିବେ। ଏଠାକୁ ଆସନ୍ତୁ ଆଉ ଜାଣିବେ। ଦେଖନ୍ତୁ ସାଙ୍ଗମାନେ ଏଠିର ଲହରୀ ସମୁଦ୍ର କୂଳ ପବନ ଥଣ୍ଡା ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ଆସନ୍ତୁ ସାଙ୍ଗମାନେ। ଏ ଭିଡ଼ିଓଟା କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓଟା କେମିତି ଲାଗୁଛି ଆପଣ ଗୋଟେ ଲାଇକ୍ କରିଦେବେ।